ବିରତି ପରେ ସ୍ୱାଗତ। ଭଦ୍ରକ ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ନାୟକ, ଯିଏକି ପେସାରେ ଜଣେ ଡାକ୍ତର। ଗତ 2014 ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ପ୍ରଦୀପ। ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ବିଜେଡି ଏବଂ କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ସେ ଫାଇଦା ନେବେ ବୋଲି ଆଶା ରଖିଛନ୍ତି। ପ୍ରଚାର ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ଅଛନ୍ତି ଭଦ୍ରକ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ, ତାଙ୍କ ସହ ସିଧାସଳଖ କଥା ହେବା। ସେ କ'ଣ କହୁଛନ୍ତି ନିଜର ରଣନୀତି ସମ୍ବନ୍ଧରେ? ସାର୍, ନ୍ୟୁଜ୍ ଏଇଟିନକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ବର୍ତ୍ତମାନ ତ ବିଜେଡ଼ିର ପୁରା ବିବାଦ ଲାଗି ରହିଛି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲାର କରିନାହିଁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣ ଦିନରାତି ଏକ କରିକି ବର୍ତ୍ତମାନ ସଂସଦ ପୁରା ନିଜ କ୍ଷେତ୍ରରେ ବୁଲୁଛନ୍ତି। ତେବେ ଏଥିନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆପଣ? ପ୍ରତିକ୍ରିୟା, ଏଥର ସୌଭାଗ୍ୟକ୍ରମେ ଭାରତର ନେତୃତ୍ୱରେ, ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ମଧ୍ୟ ସାରା ଭାରତବର୍ଷରେ ଲୋକମାନଙ୍କର ଯେଉଁ ମନ ସ୍ଥିର ହୋଇଛି ଯେ ଏଥର ମୋଦି ସରକାର ଅଫ୍ କି ବାର୍ ମୋଦି ସରକାର, ଏବଂ ଓଡ଼ିଶାରେ ମଧ୍ୟ ନାରା ଅଛି ଯେ ଓଡ଼ିଶା ସରକାର ବଦଳିବା ଦରକାର, ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ପୁରା 5 ବର୍ଷ ହେଲା କରୁଛି, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ସମସ୍ତେ ଆମର ରଣକ୍ଷେତ୍ର, ରଣନୀତି ସବୁ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିଥିବେ ଆମର କିଛି ଅସୁବିଧା ନାହିଁ, ଆମେ ଆରମ୍ଭ କରୁଛୁ। କିନ୍ତୁ ବର୍ତ୍ତମାନ ବିଜେଡ଼ି, ବର୍ତ୍ତମାନ ସିଏ ଯେଉଁ ଟିକେଟ୍ ବି ଦେଉଛି, ତାଙ୍କ ପାଇଁ ଯେଉଁ କନ୍ଦଳ ଲାଗି ରହିଛି, ତାଙ୍କ ଭିତରେ ଯେଉଁ ଭ୍ରାନ୍ତି ଅଛି, ବର୍ତ୍ତମାନ କିଏ ହେବ କ'ଣ ହେବ, ଏବଂ କଂଗ୍ରେସରେ ମଧ୍ୟ ଝୁଲେଇକି ରଖାଯାଇଛି କିଏ ହେବ। ଆଜି କଂଗ୍ରେସକୁ ଯେଉଁମାନେ ଭୋଟ୍ ଦେଇଥାନ୍ତେ କଂଗ୍ରେସ ଦଳର ଥିଲେ, ଏବଂ ବିଜେଡ଼ିରେ ଯେଉଁ ଲୋକ ଭୋଟ୍ ଦେଇଥାନ୍ତେ ସେମାନେ ଏଭଳି ଗୋଳିଆ ପାଣିରେ ମନ ସ୍ଥିର ବି କଲେଣି, ସେମାନେ ବି ସ୍ଥିର କଲେଣି ନା ଏଇଥର ବିଜେପି ସରକାରକୁ ଦେବେ, ଏବଂ ଏଥିରେ ଆମର ଠିକ୍ ଭାବରେ ନିୟମିତ ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି ଏବଂ ଏବେ ମଧ୍ୟ କରୁଛନ୍ତି। ସାର୍, ଗୋଟେ କଥା ହେଉଛି, ଅମିତ ଶାହାଙ୍କର 120+ରେ ଡାକ୍ତର ପ୍ରଦୀପ ନାୟକ କେତେ ଫିଟ୍ ହୁଅନ୍ତି? 120 ଗୋଟେ ଅନାଧୁନିଆ ଭାବରେ କୁହାଯାଇନଥିଲା, ସେଟା ପାଇଁ ସର୍ଭେ ହୋଇଥିଲା। ତେଣୁ 120 ସର୍ଭେରେ ଆମ ନାଁ ଅଛି ଏବଂ ବହୁତ ଆଗରେ ଅଛି ବୋଲି ମଧ୍ୟ ଇଏ ବି ସୂଚନା ଆମ ପାଖରେ ଥିଲା। ଭଦ୍ରକରେ ଅନେକ ସମସ୍ୟା ଅଛି, ତେବେ ଆପଣ କେଉଁ ସମସ୍ୟାକୁ ମୁଖ୍ୟ ପ୍ରାଧାନ୍ୟ ଦେବେ ପୁରା ନିର୍ବାଚନ ପ୍ରସଙ୍ଗରେ? ନିର୍ବାଚନ ପ୍ରସଙ୍ଗରେ ପ୍ରଥମତଃ ଦୁର୍ନୀତି, ପ୍ରଥମେ ଯେଉଁ ସରକାରକୁ ଆଜି ଯେଉଁମାନେ ବିଦା କରୁଛନ୍ତି, ଆମେ ଯେଉଁ ଆଜି ଭାବୁଛୁ ବିଜେପିର ମୁଦ୍ଦା କ'ଣ ଅଛି, ବିନ୍ଦରୁ ପ୍ରକାଶ ବିକାଶ କରିବା ଏବଂ ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ମଧ୍ୟ ମୁକ୍ତ କରିବା। ଆଜି ଯେଉଁ ନାରା ଚାଲିଛି ମୋଦିଙ୍କର, ମୁଁ ବି ଚୌକିଦାର, ଯେ ଆମେ ସମସ୍ତେ ଚୌକିଦାର, ମୁଁ ଡାକ୍ତର ବି ଚୌକିଦାର, ଆପଣ ଇଞ୍ଜିନିୟର ବି ଚୌକିଦାର, ଆପଣ ସମସ୍ତ କର୍ମୀ ଚୌକିଦାର। ଏହାର ଅର୍ଥ ହେଉଛି ଯେଉଁମାନେ ଦେଶକୁ ଆଜି ପର୍ଯ୍ୟନ୍ତ, ରାଜ୍ୟକୁ ଲୁଟୁଥିଲେ, ଆଗେ ତାଙ୍କୁ ବନ୍ଦ କରିବା ଚୌକିଦାର ହୋଇକି। ତେଣୁ ଆଜି ଆମେ ଚୌକିଦାର ହୋଇକି ମଧ୍ୟ ଆଜି ନିର୍ବାଚନରେ ଆଜି ଲଢ଼ିବାକୁ ପ୍ରସ୍ତୁତ ଅଛୁ। ସାର୍, ଗୋଟେ କଥା, ଡକ୍ଟର ପ୍ରଦୀପ ନାୟକ ଦୀର୍ଘ ଦିନର ଲୋକଙ୍କ ସେବାରେ ଅଛନ୍ତି, ରୋଗୀ ସେବାରେ ଅଛନ୍ତି, ତେବେ ଆଗାମୀ ଦିନରେ ରାଜନୀତି ସେବାରେ ଲୋକଙ୍କୁ କେତେ ଦୂର ସଫଳ ହେବେ? ଆମେ ଆକ୍ଚୁଆଲି ଡାକ୍ତର ତ ପ୍ରକୃତ ସେବା, ରୋଗୀ ସେବା କୁହନ୍ତୁ, କିନ୍ତୁ ରାଜନୀତିରେ ଇଏ ଗୋଟେ ନାରା, ଯେତେବେଳେ ନିର୍ବାଚନ ଆସେ ନେତାମାନେ କହନ୍ତି ଆମେ ସେବା କରିବାକୁ ଆସୁଛୁ, ତେଣୁ ସେ ପ୍ରକୃତରେ ଦେଖିଲେ ମୁଁ ହିଁ ସେବା କରୁଥିଲି। ତେଣୁ ରାଜନୀତି ଯେଉଁ ସେବା, ଯେଉଁ ଲୋକ ଗୋଟେ ରୋଗର, ଦୁଃଖର, ଯନ୍ତ୍ରଣାକୁ ସେବା କରୁଛି, ତେଣୁ ଇଏ ମଧ୍ୟ ସାମାଜିକ ସେବା। ୟା ଦେହରେ ଯେ ଆମେ ସବୁ ଲୋକଙ୍କର, ଯେହେତୁ ଆମେ ସବୁ ଲୋକ ଗରିବଠୁ ଧନୀ ସମସ୍ତଙ୍କ ସହିତ ଦୁଃଖରେ ଜଡ଼ିତ ଥିଲୁ, ଆଜି ମଧ୍ୟ ସେଇ ଜିନିଷ ଆସିବ। ତେଣୁ ମୋତେ ସୁବିଧା, ଯେଉଁ ଲୋକମାନଙ୍କୁ ମୁଁ ସେବା କରିଥିଲି, ଆଜି ସେଇମାନେ ହିଁ ମୋତେ ସେବା କରନ୍ତୁ, ମୁଁ ତାଙ୍କ ସେବା କରିବାକୁ ତ ପ୍ରସ୍ତୁତ ଅଛି, କ'ଣ ଅଛି। ଇଏ ଥିଲା ଆମ ସହିତ ଯେଉଁ ଡାକ୍ତର ପ୍ରଦୀପ ନାୟକ, ତାଙ୍କର କହିବା କଥା ହେଲା ସେ ଆଗରୁ ମଧ୍ୟ ଲୋକଙ୍କୁ ସେବା କରୁଥିଲେ, ତେବେ ସେବାର ରୂପରେଖ ଭିନ୍ନ, ଏଟା ଆଗରୁ ରୋଗୀ ସେବା କରୁଥିଲେ, ଏବେ ଲୋକଙ୍କର ସମସ୍ତ ସେବା କରିବ ବୋଲି ସେ ସେବା କରିବ ବୋଲି ସେ ପ୍ରତିଶ୍ରୁତିବଦ୍ଧ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ କ'ଣ ହେବ, କ'ଣ ହେବ ରୂପରେଖ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଗ୍ରାମବାସୀଙ୍କ ଭୋଟ୍ ବର୍ଜନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀମାନେ ସମୂହ ଭୋଟ୍ ବର୍ଜନ ଚେତାବନୀ ଦେଇଛନ୍ତି। ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତବାସୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବରଡ଼େଶ୍ୱର ଦଣ୍ଡ ଦୀର୍ଘ 4 କିଲୋମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଶୋଚନୀୟ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ରାସ୍ତା ମରାମତି ନେଇ ବାରମ୍ବାର ଦାବି କରାଗଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆମେ ବହୁତ ଆଗରୁ ଗତ ବର୍ଷରେ ଆମେ ରାସ୍ତା ରୋକ କରିଥିଲୁ, PWD ରାସ୍ତାକୁ ରୋକ କରିଥିଲୁ, ଯାହାଦ୍ୱାରା BDO ଆସିକି ଆମକୁ କଥା ଦେଇଥିଲେ ଆମ ନିଶ୍ଚିତ ଭାବରେ ଆମେ କରିଦେବୁ, କିନ୍ତୁ ଗୋଟେ ବର୍ଷ ବିତିଗଲା ମଧ୍ୟ କିଛି ହେଇପାରିଲା ନାହିଁ। ଆମେ ବର୍ତ୍ତମାନ ଦାବି ପୂରଣ ନହେଲେ ଆମର ଏଇ ଯେଉଁ MLA ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ, ଏବଂ ଏଟା ଯଦି କାମ ନ ହୁଏ ଏହାପରେ ମଧ୍ୟ ଆମେ ସରପଞ୍ଚ ଭୋଟକୁ ଆମେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
आसंता 6 तारीख रे सुंदरगढ़ आसुचंती प्रधानमंत्री नरेंद्र मोदी सुंदरगढ़ करई पड़िया रे आयोजित निर्वाचनी सभा रे जोग देबे मोदी ए दलीय कार्यक्रम रे जोग देई प्रार्थीक पई प्रचार करिवे प्रधानमंत्री सुंदरगढ़ आस्तिबारु जिल्लावासी बेस उत्साहित अछंती ए समावेश रे लख लख लोक जोग देबा नै आशावादी अछंती राज्य युव मोर्चा रो सभापति आसंताकाल सुवर्णपुर जिला गस्तर आसवे प्रधानमंत्री नरेंद्र मोदी अपराह 12:50 रे प्रधानमंत्री सुवर्णपुर पहुंचार कार्यक्रम अच्छी जिलार महानदी और तेल नदी संगम स्थल स्टाडियम एक निर्वाचन सभा को संबोधित करेंगे प्रधानमंत्री एथपाई जिला प्रशासन और केन्द्रीय दल मिशि जोरसोर प्रस्तुति में लगिपड़ लक्षाधिक लोकों समागम को आखिआग रखि सोनपुर सहर स्थित रयाल पड़िया गांधी पड़िया और माणिकेश्वरी पड़िया पार्किंग व्यवस्था कर प्रधानमंत्री सुरक्षा को नजर रखि सोनपुर सहर में कड़ाकड़ी व्यवस्था को सेपटे निर्वाचन प्रचार सह दीर्घ 28 वर्ष पर कौन प्रधानमंत्री सोनपुर जिला गस्त बीजेपी नेता और साधारण जनता उत्साह देखा मिली ସେହିପରି ଆସନ୍ତା 7 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଫୁଲବାଣୀ ଏବଂ କୋଲସରାରେ ଦଳୀୟ ସଭାରେ ଯୋଗଦେବେ ଅମିତ ଶାହା ଗତ 1 ତାରିଖରେ ଶାହା ଓଡ଼ିଶା ଆସି ନିର୍ବାଚନୀ ପ୍ରଚାର କରିଥିଲେ ଉମରକୋଟ ଏବଂ ଗଜପତିରେ ସଭା ମଧ୍ୟ କରିଥିଲେ ନୂଆପଡ଼ା ଜିଲ୍ଲାର 2 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ହାଇଭୋଲଟେଜ୍ ନିର୍ବାଚନୀ ପ୍ରଚାର କୁରମପୁରୀ ଗାଁରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରଚାର କରିବା ସହ ଭୋଟ୍ ଭିକ୍ଷା କରିଥିଲେ ସେହିପରି ଖଡ଼ିଆଳ ବିଧାନସଭା ମଣ୍ଡଳୀର ଲର୍କା ଗାଁ ନିର୍ବାଚନ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ସହ ବିଜେପି ଖଡ଼ିଆଳ ବିଧାନସଭା ପ୍ରାର୍ଥୀ ନିରିତାରାଣୀ ବଗର୍ତ୍ତିଙ୍କୁ ଜିଲ୍ଲାବାସୀଙ୍କୁ ଭୋଟ୍ ଦେବା ପାଇଁ ଅନୁରୋଧ କରିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାକ୍ଷାତକାରରେ ୟୁପି ଉପମୁଖ୍ୟମନ୍ତ୍ରୀ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ପ୍ରସଙ୍ଗକୁ ଶତମୁଖ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସମାଲୋଚନା କରିଥିଲେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଦିବ୍ୟ ଭବ୍ୟ ରାଷ୍ଟ୍ର ଗଠନ କରିବା ପାଇଁ ଆମର 7 ବିଧାୟକ ପ୍ରାର୍ଥୀଙ୍କୁ ନିଜର ଆଶୀର୍ବାଦ ଦେବା ସାଙ୍ଗେ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ମୋତେ ମଧ୍ୟ ଆଶୀର୍ବାଦ ଦେଇକରି ଲୋକସଭାକୁ ପଠାଇବେ ମୁଁ ଚାରୋ ତରଫ ଯାହା ଯାହା ବି ମୁଁ ଗାଁ ଓଡ଼ିଶା ମେ ମୁଁ ଏକ ପକ୍ଷୀ ଭାରତୀୟ ଜନତା ପାର୍ଟି କେ ପକ୍ଷ ମେ ଲହର ଦିଖାଇ ପଡ଼ ରହି ହେ ତ୍ରିପୁରା କି ତରହ 2/3 ସେ ଜ୍ୟାଦା ବହୁମତ ବିଧାନସଭା ମେ ୟହାଁ ପର ଭାରତୀୟ ଜନତା ପାର୍ଟିକୁ ପ୍ରାପ୍ତ ହୋଗା ଆଜ ସରକାର କେ ଅଧିକାରୀ ହି ଆଗ ପାର୍ଟି ଚଲାନେ କା କାମ କର ରହେ ସରକାର ଚଲାନେ କା କାମ କର ରହେ भारतीय जनता पार्टी की सरकार बनेगी और बीजेडी की सरकार जाने वाली है यहाँ पे डबल इंजन की सरकार बनेगी मन बनेले नरेंद्र मोदी को भरोसा करने आशीर्वाद करने अद्भुतपूर्व निर्वाचन फल हम मिशन 120 पूरा हम 21 लोकसभा में जितबू नरेंद्र मोदी के संगे ओडिया लोक मैंने ठिया हे ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନବୀନ ନନ୍ଦ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶତାଧିକ ସମର୍ଥକଙ୍କ ସହ ଏକ ବିରାଟ ରାଲି କରି ସେ ଶକ୍ତି ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବାରୁ ଭୋଟର ତାଙ୍କୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଢେଙ୍କାନାଳ ଗୋଟିଏ ହେଉଛି ସୂତାକଳ କଳିଙ୍ଗ ସୂତାକଳ 2000 ଯୁବକ ଚାକିରି ପାଇବେ ମାତ୍ର 15 କୋଟି ଟଙ୍କା ଖର୍ଚ୍ଚ ହେଲେ କିନ୍ତୁ ସରକାର ଏଠି 1000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯୁବ ବିକାଶ ଆମ ଗାଁ ଆମ ବିକାଶ ବିଜୁ ଯୁବ ବାହିନୀ କାଳିଆ ପିଠା ଏମିତି କରିକିରି 1000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ଆଜି ଏ ଢେଙ୍କାନାଳ ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ମୁଁ ଯେତେବେଳେ ବିଧାୟକ ଥିଲି 2009-2014 ସେ ସମୟରେ ପାଖାପାଖି 50 ଅଧିକ ଲିଫ୍ଟ ଇରିଗେସନ୍ ପଏଣ୍ଟ ତାକୁ ମରାମତି କରାଯାଇଥିଲା ଆଜି ଜିଲ୍ଲା ଦେଖନ୍ତୁ ହାତ ଗଣତି 8-10 ଏପଟେ ଚାଲୁଥିବ ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମର୍ଥକଙ୍କ ସହ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ କାମାକ୍ଷାନଗର ଅଞ୍ଚଳରେ ଏବେ ବି ଲୋକମାନେ ବିଭିନ୍ନ ମୌଳିକ ସମସ୍ୟା ଭିତରେ ଅଛନ୍ତି ଯାହାକୁ ମୁଦା କରି ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି ଜନତା ଏବେ ସଚେତନ ହୋଇଛନ୍ତି ବୋଲି କହିଛନ୍ତି ବିରାଟ ଶୋଭାଯାତ୍ରା ଏବଂ ବିପୁଳ ସମର୍ଥକଙ୍କ ସହ ନାମାଙ୍କନ କରିଛନ୍ତି ଜଟଣୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପ୍ରାର୍ଥୀପତ୍ର ଦାଖଲ କରି ବିଶ୍ୱରଞ୍ଜନ କହିଛନ୍ତି ଯେ ଆଗକୁ ଜଟଣୀରେ ପରିବର୍ତ୍ତନ ହେବା ସହ ବିଜେପି ବିଜୟୀ ହେବ
ଜଟଣୀର ବେକାରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ସେ କରିବେ ବୋଲି ବିଶ୍ୱରଞ୍ଜନ କହିଛନ୍ତି। ସମର୍ଥକ ମୋ ସହିତ ଥିଲେ ଯେଉଁମାନେ ଅଛନ୍ତି ସାରା ଜଟଣୀ କାଲିଠୁ ଗୋଟେ ପରିବର୍ତ୍ତନ ସ୍ୱର ଆଭାସ ପୁରା ଅଲରେଡ଼ି ପାଇଯାଇଛି। ନିଶ୍ଚିନ୍ତ ଭାବେ ଯେଉଁଭଳି ହଜାର ହଜାର ଯୁବକ ମହିଳା ପୁରୁଷ ମୋ ସହିତ ଯୋଡ଼ି ହୋଇଥିଲେ ତ ନିଶ୍ଚିନ୍ତ ଭାବେ ସେଠି ଗୋଟେ ପରିବର୍ତ୍ତନର ସ୍ୱର ଆଭାସ ପାଇଯାଇଛି କାଲିଠୁ ଜଟଣୀ। ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଜଟଣୀରେ ହେବାର ସୁନିଶ୍ଚିତ। ବଡ଼ମ୍ବା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନରସିଂହପୁରରୁ ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିକାଶକୁ ପାଥେୟ କରି ବିଜୟ ଲକ୍ଷ୍ୟ ରଖିଛନ୍ତି ଦେବୀ। ମୋର ପ୍ରାଥମିକତା ହେଉଛି ବଡ଼ମ୍ବା ନରସିଂହପୁରର ଯେଉଁ ଅନଗ୍ରସରତା ଆମ ଭିତ୍ତିଭୂମି କ୍ଷେତ୍ରରେ ଆଜି ତାକୁ ଅଗ୍ରଗତି କରିବା ପାଇଁ ଆମେ ପଦକ୍ଷେପ ବି ନେଇଛେ ଏବଂ ସେଥିପାଇଁ ସେ ରାସ୍ତାଘାଟର ଭିତ୍ତିଭୂମି ହେଉ, ମହାନଦୀରେ ପୋଲ ହେଉ, ସିଧାମଳାରେ ଗୋଟେ ବ୍ରିଜ୍ ସଂଯୋଗ ହୋଇଛି, ଏବେ ବଡ଼ମ୍ବାକୁ ଆଉ ଗୋଟେ ମହାନଦୀରେ ଓଡ଼ିଶାର ଦୀର୍ଘତମ ସେତୁ ହେଉଛି, ଜଳସେଚନ ଆମର ମରୁଡ଼ି କ୍ଲିଷ୍ଟ ଅଞ୍ଚଳ ଜଳସେଚନ ଦୂର କରିବା ପାଇଁ ଗୋଟେ ମେଗା ଲିଫ୍ଟ 40,000 ଏକର ପାଇଁ ହେଉଛି ରେଙ୍ଗାଲି ଜଳସେଚନରେ ଆଉ 10,000 ଏକରକୁ ଯୋଡ଼ାଯାଉଛି। ନବୀନ ନିବାସରେ ମିଶ୍ରଣ ପର୍ବ। ବିଜେଡ଼ିରେ ମିଶିଲେ ଜେଏମ୍ଏମ୍ର ଦୁଇ ପୂର୍ବତନ ବିଧାୟକ। ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ଅଜୟ ମୁର୍ମୁ ଏବଂ ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ବିଜେଡ଼ିରେ ମିଶିଛନ୍ତି। ସେହିପରି ବିଜେଡ଼ିରେ ମିଶିଛନ୍ତି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରସାଦ ବେହେରା। ବିଜେପିରୁ ଇସ୍ତଫା ଦେଇଥିଲେ ଶ୍ୟାମପ୍ରସାଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିରେ ଏମାନେ ଯୋଗ ଦେଇଛନ୍ତି। ଏଥିସହ ବସ୍ତା ଏବଂ ଭୋଗରାଇର ବହୁ ବିଜେପି କର୍ମୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। I am glad that hundreds of senior BJP leaders under the leadership of Shri Shyam Prasad Behera, National Council member BJP, Shri Ajay Sahu, General Secretary BJP, Shri Jadabesh Mishra and Shri Tusar Kanti Behera of Basta and Bhograi Assembly constituencies have joined the Biju Janata Dal today. I welcome them and their joining will strengthen the Biju Janata Dal. Nabin sarkar swachh shasan ebong nirmal bhavamurti dekhiki mu aji Biju Janata Dal re shamil heichi ebong aji adivasiman kor bikas koriya chinta dhara nei ki aji Biju bhavan kor jo sapna ko sakar koriya pai je Nabin babu kor udyam roichi seithi pai tanko kothare anupranito hoi aji e dal re mu shamil heichi। ଆସନ୍ତା ରବିବାର ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଖରା। ଛଅ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷକରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼, ସୋନପୁର, କଳାହାଣ୍ଡି, ମାଲକାନଗିରିରେ ପାରଦ 40 ଡିଗ୍ରୀ ଟପିବ। ଭୁବନେଶ୍ୱରର ତାପମାତ୍ରା ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକ ରହିବା ସହ 1-2 ଡିଗ୍ରୀ ବଢ଼ିପାରେ। ରବିବାରଠାରୁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2-4 डिस्ट्रिक्ट्स में 40 का आसपास रहेगा, जहां ऑलरेडी 40 का नॉर्मली है। जैसे आपका बोलांगीर डिस्ट्रिक्ट, उसमें बोलांगीर, संबलपुर, कालाहंडी, सोनपुर, झारसीगुड़ा, ये सब डिस्ट्रिक्ट्स में आपका मेनली टेम्परेचर हायर साइड मीन्स 40 का आसपास, 38-40 का रहने का चांसेस है। बाकी हमारा भुवनेश्वर में भी अभी आज और कल थोड़ा टेम्परेचर ज़्यादा रहेगा, 37-38 के आसपास रहेगा।